datang dan waktu miskinan untuk berjalan. ଆମର କଦଳୀ ଦର ଏଇ ରାସ୍ତାଟା ନା ଯାଇ ହେବ ଏଇଠୁ କେତେ କେତେ ଦୂର ଆଉ ଗାଡ଼ିଟା କେତେ ଦୂର ଯିବ ଏଇଠି ରହିବ ଆଉ ଯିବନି ଆକୁ କେତେ ଦୂର ହେବ ହେଲେ ଆମର କେତେ ଦୂର ହେବ କଦଳୀ ଦର ଚାଲିବା ପାଇଁ ଘଣ୍ଟେ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ଏକ ସୁନ୍ଦର ଜଳପ୍ରପାତ ଯାହାକି ଏବେ ମଧ୍ୟ ଲୋକାୟିତ ଅବସ୍ଥାରେ ରହିଅଛି। ବର୍ତ୍ତମାନ ଆମେ କରଞ୍ଜିଆଠାରୁ 6 କିଲୋମିଟର ଦୂରରେ ଥିବା କାଦିଡ଼ିହାରଠାରେ ପହଞ୍ଚି ସାରିଛୁ। ଏବେ ଏଇଠାରୁ ଆମେ ଯିବୁ ବୁଢ଼ୀଗାଁ। କାଦିଡ଼ିହା ଠାରୁ ବୁଢ଼ୀଗାଁର ଦୂରତା ପ୍ରାୟ 18-20 କିଲୋମିଟର। ବର୍ତ୍ତମାନ ଆମେ ଶିମିଳିପାଳ ଜଙ୍ଗଲକୁ ଭର୍ତ୍ତି ହେଲେ, ମାନେ ଶିମିଳିପାଳ ଅଭୟାରଣ୍ୟକୁ ଭର୍ତ୍ତି ହେଲୁ ଆଉ। ଏଇଠି ମିଶିବା ତ ନା ବଣା କରି ନେଉଛୁ
ରାସ୍ତାଟାକୁ ନାଳ ନର୍ଦ୍ଦମା ଦେଇକିନା ଯାଇଥିଲି। ଖାଲ ଢିପ ଅଛି ଅଲଟିମେଟ ये है आम छुटिया घाटी रास्ता छोट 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 घाटी रास्ता इटा ଏବେ କୁଆଡ଼େ କେଉଁଠି ପହଞ୍ଚିନି हम तो ऑफिस चलेंगे। ଏଇଠି ସେ ଆଗରେ କଦଳୀ ଦର ବୋଲି ଯେଉଁ ଦେହ ନଦୀ ଉପରେ ଅଛି ନା ପାଣି ଏବେ ଅଛି ମାନେ ସେ ତ ଫାଇନାଲି କନଫର୍ମ ହେଇଗଲା ଆଗରେ କଦଳୀ ଦର ବୋଲି ଯେଉଁ ୱାଟରଫଲ୍ ଅଛି ଆମର ଦେହ ନଦୀ ଉପରେ ରହିଛି ତ ଯିବା ଦେଖିବା କ'ଣ କେମିତି ଦେଖାଯାଉଛି ୱାଟରଫଲ୍ କଦଳୀ ଦର ୱାଟରଫଲ୍ ବର୍ତ୍ତମାନ ଆମେ କଦଳୀ ଦର ଯେଉଁ ୱାଟରଫଲ୍ ରହିଛି ପାଖାପାଖି ପୁରା ପହଞ୍ଚିଗଲୁନି ପୁରା ଜଙ୍ଗଲର ଭିତରକୁ ଏଠି ଦେଖିପାରୁଥିବେ ଆପଣ ଘରଗୁଡ଼ା ସବୁ କାଠରେ ହିଁ ଗ୍ୟାରା ହେଇଛି ବା ସବୁ ଗୋଟେ ଟାଇପ୍ର ଘର ରହିଛି ଏଠି ଆଣିକରି ଆମକୁ ଥଇଥାନ କରିଛି ବୁଢ଼ି ଗାଁ ତ ଇଏ ହେଲା ବୁଢ଼ି ଗାଁ ସାମ୍ନାରେ ପୁରା ବିରାଟ ବଡ଼ ଜଙ୍ଗଲ ୱା ପୁରା ଅଲଗା ପ୍ରକାର
ଛେଳି ହଏ ମଟନ୍ ଅଫରୋଡିଂ ରାସ୍ତା ରାସ୍ତାଟା ଅଫରୋଡିଂ ରାସ୍ତା ଏକ୍ସପଲ୍ସଟା ହେଇଥାନ୍ତା ହେଲେ ପୁରା ସୁପର ହେଇଛି ଜାଗା ପୁରା ନଦୀ ସାଇଡ଼ରେ ସାଇଡ଼ରେ ହଁ ଯାଉଛୁ ଇଏ ହେଲା କାଠର ପୁଲ ଆମର କଦଳୀ ଦର ଏଇ ରାସ୍ତାଟା ନା ଯାଇ ହେବ ଏଇଠୁ କେତେ କେତେ ଦୂର ଆଉ ଗାଡ଼ିଟା କେତେ ଦୂର ଯିବ ଏଇଠି ରହିବ ଆଉ ଯିବନି ଆକୁ କେତେ ଦୂର ହେବ ହେଲା ଆମର କେତେ ଦୂର ହେବ କଦଳୀ ଦର ଚାଲିବା ପାଇଁ ଘଣ୍ଟେ ନାଇଁ ଦେଖିନୁ ସେଆଡ଼େ ଯିବା ପାଇଁ କେହି ସେମିତି ସାଙ୍ଗ ହେଇଥିଲେ ତ ଫାଇନାଲି ଆମେ ଏଠି ଗାଡ଼ି ରଖିକି ଗୋଟେ ଘଣ୍ଟା ଚାଲିକି ଯିବା ପାଇଁ ପଡ଼ିବ କଦଳୀ ଦର ପାଖକୁ ପହଞ୍ଚିବା ପାଇଁ ଏଠି ଗାଡ଼ି ଆମର ଏଇ ହେଲା ମଉସାଙ୍କ ଘରେ ରଖିବା ଗାଡ଼ି ଏଟା ମ୍ୟାଲେରିଆ ଜ୍ୱର ପାଇଁ ଆଉ ଥଣ୍ଡା ପେଟ କେମିତି କ'ଣ କରାଯିବ ଏଟା ତାର ପତ୍ର ଏଟାକୁ ବାଟି ଦିଆଯାଏ ତାର ଟିକେ ଉଷୁମ କରା କରିକରି ମଉ ତେଲ ସାରିକି ଖାଇ ଅଲ୍ଟିମେଟ୍ ଏଇଠି ସବୁ ଭୋଜି ଫୁଜି ବି କରାଯାଏ ଚୁଲି ଫୁଲି ରହିଛି।